ବାଲେଶ୍ୱର ଆଲୟସରେ ଲୋଡିଂ କଣ୍ଟ୍ରାକ୍ଟର ଅଧୀନରେ କାମ କରୁଥିବା ଶ୍ରମିକମାନେ କମ୍ପାନୀର ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଥିବା ବେଳେ କମ୍ପାନୀର ଅନ୍ୟ ସମସ୍ତ କର୍ମଚାରୀମାନେ ବାୟୋମେଟ୍ରିକ୍ ଉପସ୍ଥାପନରୁ ବଞ୍ଚିତ ହେବା ନେଇ କାଳିଆପାଣି ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଆଲୟସର ସମସ୍ତ କର୍ମଚାରୀମାନଙ୍କୁ କମ୍ପାନୀରେ ପ୍ରବେଶ କରାଇ କାର୍ଯ୍ୟ କରିବାର ସୁଯୋଗ ଦିଆଯିବା ନେଇ ଦାବି ଜୋର ଧରିଛି। ବିଗତ ଗତକାଲି ଠାରୁ ଆଜି ଆମର ଆଉ ଗୋଟେ ଦଳ, ସିଏ ଆମକୁ ଲୋଡିଂ, ଏଇ ଲୋଡିଂ କାମ କରୁଥିଲେ ଲେବର ମାନେ, ଲେବର ଭାଇମାନେ, ସେମାନେ ରାଜପତ୍ର ପାଖରେ କାମ କରୁଥିଲେ। ସେମାନେ ଆସିକି ଆମ ଧାରଣା ଦେଇଛନ୍ତି ପଇସା ପାଇଁ। ସେମାନଙ୍କର ପ୍ରୋବ୍ଲେମ ଯୋଗୁଁ ଆମେ 2 ଦିନ ଭାରି ହଇରାଣ ହେଉଛୁ। ସେମାନେ ମ୍ୟାନେଜମେଣ୍ଟ ସାଙ୍ଗେ କଥା ହେଇକି ତାଙ୍କର 2 ପଇସା ଯେମିତି ପାଇବେ ସେ ବ୍ୟବସ୍ଥା ନ କରିକି, ଏବଂ 500 ଯେଉଁ ୱାର୍କର ଅଛନ୍ତି ଆମର, ରେଗୁଲାର ଅଛି, କଣ୍ଟ୍ରାକ୍ଟ ବାଲା ଅଛନ୍ତି, ସେମାନେ ଭାରି ଅସୁବିଧା। 2 ଦିନ ହେଲା ବାୟୋମେଟ୍ରିକ୍ ବନ୍ଦ କରି ଆମେ ବର୍ତ୍ତମାନ ଆଟେଣ୍ଡାନ୍ସ ଲଗେଇ ପାରିନୁ। ଏ 2 ଦିନର ହାଜିରି କିଏ ଦେବ, ସେ କଥା ପଚାରିଲା ବେଳକୁ ପ୍ରଶାସନ କହୁଛି ବ୍ୟବସ୍ଥା ଆମେ କରିବୁ, ତା ବ୍ୟବସ୍ଥା କରିବୁ, ଚିନ୍ତା ମଧ୍ୟ କରିବୁ। ତେଣୁ ଆମେ ସକାଳୁ ଡେଲି ଆସୁଛୁ ଯାଉଛୁ, ଏହାର କିଛି ମାନେ ଠିକ୍ ଭାବରେ ଜାଣିପାରୁନୁ କି ଆମ ହାଜିରିଟା ଦେବ ବୋଲି କିଏ। ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ ଏହାର କିଛି ତୁରନ୍ତ ପଦକ୍ଷେପ କରୁ, ପ୍ରଶାସନ ମଧ୍ୟ ଏହାର ଫାଇନାଲ କରି ଆମକୁ ନ୍ୟାୟ ଦେଉ ଏବଂ ଆମେ କର୍ମସ୍ଥଳରେ ଯାଇକି ଆମେ କାମ କରିବୁ ବୋଲି ଚିନ୍ତା କରୁଛୁ। ତୁରନ୍ତ ପଦକ୍ଷେପ ନ ନେଇ ତ ଆମେ ଜବରଦସ୍ତ ଆମେ ମାଇନ୍ସ ଭିତରେ ପ୍ରବେଶ କରିବୁ। ଆମ ଜୀବନ ଜୀବିକା କଥା, ଆମ ଜୀବନ ଜୀବିକା କିଏ ଦେବ? ଆମେ ଜୀବନ ଜୀବିକା ହରାଇଲେ ଆମେ ବର୍ତ୍ତମାନ କିଛି ପାଇପାରିବୁନୁ। ଆମେ ଏଠି ଏଇ ଏରିଆର ଲୋକ, ଲୋକାଲ ଲୋକ, ଧୂଳି ଡଷ୍ଟ ସବୁ ଖାଉଛୁ ଏବଂ କାମ ମଧ୍ୟ କରୁଛୁ। ଯାହା 2 ପଇସା ରୋଜଗାର କରୁ ସେଥିରେ ଆମେ ଫ୍ୟାମିଲି ଚଳାଉଛୁ ଏବଂ ଏଇଭଳିଆ ପରିସ୍ଥିତି ହେଲେ ଆଗାମୀ ଭାରି ଅସୁବିଧା ହେବ, ହଇରାଣ ହେବ। ଆଜ୍ଞା, ଲୋଡ଼ିଂ ଲେବରଙ୍କର ସମସ୍ୟା 3-4 ମାସ ହେବ। ସେମାନେ ଲୋଡ଼ିଂ କଣ୍ଟ୍ରାକ୍ଟର ହେଉଛନ୍ତି ରାଜପାତ୍ର। ଆମ ୟୁନିୟନ ମଧ୍ୟ ଲେଖିକି ଦେଇଥିଲା, ଦାବି ଦେଇଥିଲା ଯେ ଶୀଘ୍ର ତାଙ୍କର ପେମେଣ୍ଟ କରାଯାଉ, ଇଏ କରାଯାଉ। ତେଣୁ ସେମାନେ ଲୋଡ଼ିଂ ଲେବର କାହା ପରାମର୍ଶରେ ଆସିକି ମେନ୍ ଗେଟ୍କୁ ବନ୍ଦ କରିଛନ୍ତି, ଯାହାଫଳରେ ଆମର 500 ଶ୍ରମିକ, ଡ୍ରାଇଭର, ଅପରେଟର, ସୁପରଭାଇଜର, ଏମାନେ ଗତ ସୋମବାର 24 ତାରିଖ ଠାରୁ ଏମାନଙ୍କର ଆବସେଣ୍ଟ ହେଇଛି। ଜୀବନ ଜୀବିକା କଥା ଯଦି ଆମେ ଚାହିଁବା, ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ପାଉଣା ପାଇଁ ଆମେମାନେ ଯେଉଁ ଷ୍ଟ୍ରାଇକ୍ କରୁଛେ, ଆମେ 500 ଲୋକଙ୍କୁ ଏ ଯେଉଁ ଆଜି ବନ୍ଦ ହେଲାଣି, 500 ଲୋକଙ୍କର 24 ତାରିଖ, ଆଜି 25 ତାରିଖ, 2 ଦିନ ଆବସେଣ୍ଟ ହେଲାଣି, ତାଙ୍କୁ ପଇସା କିଏ ଦେବ? ଏଥିପାଇଁ କିଏ ଦାୟୀ? ଏକତରଫା ଯେଉଁ ପ୍ରଶାସନ ଗୋଟେ ସାଇଡକୁ ସପୋର୍ଟ କରି ଏ ଲୋକଙ୍କୁ ଆଜି ବାୟୋମେଟ୍ରିକ୍ ପାଇଁ ବନ୍ଦ କରାହେଉଛି। ତେଣୁ ଯାହା ହଉ ଆଜି ଆଇଆଇସି ତ କହିଲେ, ଇଏ କଲେ, ଆମେ ତାଙ୍କର ହାଜିର ଦେବାର ବ୍ୟବସ୍ଥା ଆମେ କରିବୁ, ଇଏ କରିବୁ। ତେଣୁ କେତେ ଦୂର ସତ କି ମିଛ ଆମେ ଜାଣିନୁ, ୟାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି। ଯଦି ଏମାନେ ସମସ୍ତେ ପଇସା ପାଇବା ଆମର କର୍ତ୍ତବ୍ୟ, ଆମ ଏସ୍ଆରସି କେଏମ୍ଏସ୍ର ମଧ୍ୟ ଦାୟିତ୍ୱ ଯେ ସମସ୍ତେ ଭଲରେ ପଇସା ପାଆନ୍ତୁ, କାମରେ ରୁହନ୍ତୁ। ଆମେ ଆଜି ଲିଖିତ ଆକାରରେ ଦେଇଦେଇଛୁ, ଆଇଆଇସିକୁ ଦେଇଛୁ, ଏସ୍ପିକୁ ଦେଇଛୁ, କଲେକ୍ଟରକୁ ମଧ୍ୟ ଦେଇଛୁ। ଆମର ଅସୁବିଧା 2 ଦିନ ହେଲା ଆମକୁ ଯେଉଁ ବାୟୋମେଟ୍ରିକ୍ କରିବାକୁ ଦିଆହେଉନି। ତେଣୁ ଆମେ ନିଶ୍ଚିନ୍ତ ଏହା ଆଗକୁ ଅପ୍ରୀତିକର ଘଟଣା ଘଟିବ। ଯଦି ଏ ଘଟଣା ଘଟେ, ଏଥିପାଇଁ ପ୍ରଶାସନ ଦାୟୀ ରହିବ ଏବଂ ମ୍ୟାନେଜମେଣ୍ଟ ଦାୟୀ ରହିବ। ତ ଆମ ଏସ୍ଆରସି କେଏମ୍ଏସ୍ର ସମସ୍ତ ମେମ୍ବର ଥିଲେ ଆଜ୍ଞା, ବର୍ତ୍ତମାନ ସେମାନେ ଏ ଯେଉଁ ପଇସା ନ ପାଇବାରୁ ଏପଟ ସେପଟ ହେଇଛନ୍ତି। ତେଣୁ ମୁଁ ତ ତାଙ୍କୁ ଆମ ୟୁନିୟନର ବହିର୍ଗତ ହେଇଛନ୍ତି ବୋଲି ଆମେ କହିପାରିବୁ ନାହିଁ। ସେମାନେ, ଆମେ ମଧ୍ୟ, ଆମ ୟୁନିୟନ ମଧ୍ୟ ତାଙ୍କୁ ଡିମାଣ୍ଡ ଦେଇଥିଲା ସେମାନଙ୍କୁ ସବୁ ବାକିଆ ପାଉଣା ଦିଆଯାଉ ଏବଂ ବୋନସ୍ ଦିଆଯାଉ, ସମସ୍ତଙ୍କୁ ଏ ରେଜିଷ୍ଟର ଅନ୍ତର୍ଭୁକ୍ତ କରାଯାଉ। ଏ ଆମ ୟୁନିୟନର ଦାବି ଥିଲା। ଆମେ ସର୍ବପ୍ରଥମେ ଆମେ ଆର୍ଏଲ୍ସିକୁ, ସିଏଲ୍ସିକୁ ଏବଂ ମ୍ୟାନେଜମେଣ୍ଟକୁ ମଧ୍ୟ ଏ ଦାବି ଦେଇଛୁ। ଆମ ପାଖରେ ମଧ୍ୟ କପି ଅଛି। ତେଣୁ ଆମେ କେମିତି କହିବୁ ଯେ ସେମାନେ ଅନ୍ୟ ଦଳକୁ ଯାଇଛନ୍ତି ବା ଅନ୍ୟ ୟୁନିୟନରେ ଅଛନ୍ତି ବୋଲି? ଏସ୍ଆରସି କେଏମ୍ଏସ୍ର ଅଛନ୍ତି। ଆମେ ଏବେ ବି ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ କହୁଛି। ମୁଁ ବାଲେଶ୍ୱର ଆଲୟଜ ଅଧୀନ ସିଏଲ୍ ଲଟରରେ କାମ କରେ। ବର୍ତ୍ତମାନ ବାଲେଶ୍ୱର ଆଲୟଜରେ ଗୋଟେ ଅସ୍ଥିରତା ଲାଗି ରହିଛି, ଯୋଉଥିପାଇଁ କି ବିଗତ 2 ଦିନ ହେଲାଣି ଗେଟ୍ ବନ୍ଦ ହେଇଯାଇଛି। ଯେଉଁମାନେ ଲୋଡ଼ିଂ ଲେବର ଥିଲେ, ସେମାନେ କଣ୍ଟ୍ରାକ୍ଟର ଅଧୀନରେ କାମ କରୁଥିଲେ, ଯେଉଁମାନେ କି ବନ୍ଦ କରିଛନ୍ତି, ବର୍ତ୍ତମାନ ଗେଟ୍ ବନ୍ଦ କରିଛନ୍ତି। ଏବଂ ସମସ୍ତ ଆମର ଯେଉଁ ଅଛନ୍ତି ବାଲେଶ୍ୱର ଆଲୟଜର ଯେଉଁମାନେ ଅଛନ୍ତି, ଯେଉଁ ୱାର୍କର୍ସ ଅଛନ୍ତି, ସିଏଲ୍ଏଲ୍ ଅଟୋ ବି ଯେଉଁ ୱାର୍କର୍ସ ମାନେ ଅଛନ୍ତି, ସପ୍ଲାଇ ୱାର୍କର୍ସ ମାନେ ଅଛନ୍ତି, ସେମାନେ ପ୍ରଭାବିତ ହେଉଛନ୍ତି। କଥା ହେଉଛି ସମସ୍ତଙ୍କର ଜୀବନ ଜୀବିକା କଥା, ସମସ୍ତେ ପ୍ରଭାବିତ ହେଉଛନ୍ତି। ସମସ୍ତେ ଚାହାନ୍ତି ଯେ ଆମେ ଖଟିବୁ, 2 ପଇସା ପାଇବୁ, ଘରକୁ ନେଇକି ଆମ ଘର ବା ପରିବାର ପ୍ରତିପୋଷିତ ହେବ। ତ ଯଦି କିଛି ଅଛି ସମସ୍ୟା, କିଛି ଅଛି ତାର ସମାଧାନ ଅଛି। ଯଦି ଆଲୋଚନାକୁ ଆସିଥାନ୍ତେ ବା ଯେଉଁମାନେ ବସିଛନ୍ତି, ଧାରଣାରେ ବସିଛନ୍ତି, ସେ ଭାଇମାନଙ୍କର ଦାୟିତ୍ୱ ଯେ ଯଦି ସେମାନେ ଲୋଡ଼ିଂରେ ଅଛନ୍ତି, ଟ୍ରାନ୍ସପୋର୍ଟିଂ ବା କ'ଣ ଅଲଗା କୌଣସି ୱେରେ ଗେଟ୍ଟାକୁ ଫାଙ୍କା କରିବା କଥା। ଅଲଗା ୱାର୍କର୍ସ ଅଛନ୍ତି, ସେମାନଙ୍କ ଜୀବିକା ଅଛି, ସେମାନେ ଯାଇକି ତାଙ୍କ ଡ୍ୟୁଟି କରନ୍ତୁ ବା ସେମାନଙ୍କର ଉପସ୍ଥାନ ଯୋଉଟା ଆଟେଣ୍ଡାନ୍ସ ଯୋଉଟା କହୁଛନ୍ତି ସେମାନେ ଲଗାନ୍ତୁ। ଏଥିରୁ ବଞ୍ଚିତ କଲେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ, ସେମାନେ ପଇସା ପତ୍ର ପାଇବେନି। ତ ଇଏ ଦ୍ୱାରା କ'ଣ ହବ, ଜଣଙ୍କର ପରିବାର ପ୍ରତିପୋଷିତ କରିବାରେ ବି ସମସ୍ୟା ହବ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏ ଦିଗରେ ସଜାଗ ହେଇ ୟାର ଗୋଟେ ସୁବନ୍ଦୋବସ୍ତ କରନ୍ତୁ ଏବଂ ସମାଧାନର ବାଟ ବାହାର କରନ୍ତୁ। ଆମେ ଲିଖିତ ଜଣେଇଲୁ ଯେ ଆମେ ଆମର ଯୋଉ ଉପସ୍ଥାନ ଯୋଉ ଆମେ ଦଉଛୁ, ଆମେ ଯାଇକି ବାୟୋମେଟ୍ରିକ ତା ଭିତରେ ଦବୁ। ପ୍ରଶାସନକୁ ଲିଖିତ ଦିଆଗଲା ଏବଂ ସିଏ କହିଲେ ଗୋଟେ ଦିନ ସମୟ ନେଇଛନ୍ତି, ଆଜି ଗୋଟେ ଦିନ ସମୟ ନିଅନ୍ତୁ, ସନ୍ଧ୍ୟା ସୁଦ୍ଧା ତାର କିଛି ଗୋଟେ ସମାଧାନର ବାଟ ବାହାରିବ। ଯଦି ସମାଧାନର ବାଟ ନ ବାହାରେ, ଆସନ୍ତା କାଲି ଠାରୁ ଆମେ କ'ଣ ପଦକ୍ଷେପ ନେବୁ, ଆମେ ସମସ୍ତ କର୍ମଚାରୀଙ୍କୁ ନେଇକି ଆଲୋଚନା କରିକି ତାର ପଦକ୍ଷେପ କ'ଣ ନେବୁ ଆଲୋଚନା କରିବୁ।